Go. ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟା କୃଷି ଉପକରଣ ଦେଖେଇବି। ଗୋଟେ ହେଲା ରିପର ମେସିନ୍ ଆଉ ଗୋଟେ ହେଲା ହାର୍ଭେଷ୍ଟର ମେସିନ୍। ଦୁଇଟା ଯାକ ମେସିନ୍ର କାମ କ'ଣ, ସେ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ମେସିନ୍ ମୁଁ କହିଲି ତ, ସେ ଦୁଇଟା ମେସିନ୍ ଭିତରୁ କେଉଁ ମେସିନ୍କୁ ଚାଷୀ ଭାଇମାନେ ବେଶୀ ପ୍ରିଫର କରୁଛନ୍ତି, କେଉଁଟାକୁ ବେଶୀ ପସନ୍ଦ କରୁଛନ୍ତି? ହାର୍ଭେଷ୍ଟର ମେସିନ୍ର କ'ଣ କାମ କ'ଣ ନା, ସେ ଡାଇରେକ୍ଟ କ'ଣ କରୁଛି, ଗଛ ଏମିତି ଛିଡ଼ା ହେଇଛି ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ଆଗକୁ ଦେଖେଇବି ସେ କେମିତି ଅମଳ କରୁଛି। ସେ ଡାଇରେକ୍ଟ ଗଛ ଠିଆ ହେବା ଅବସ୍ଥାରେ ଅମଳ କରିଦେଉଛି। ସେଇଠୁ ଧାନ ଆପଣ ଡାଇରେକ୍ଟ ଘରକୁ ନେଇକି ଯିବେ। ନା କି ସରି, ହାର୍ଭେଷ୍ଟର ମେସିନ୍ରେ କ'ଣ ହେଉଛି, ଆପଣମାନେ ଏଇ ଯେଉଁ ଡାଇରେକ୍ଟ ଅମଳ କରିଦେଉନାହାନ୍ତି କି, ଡାଇରେକ୍ଟ ଅମଳ କରିସାରିଲା ପରେ କ'ଣ କରିବେ? ଆକୁ ନେଇକି ଟ୍ରାକ୍ଟରରେ ଡାଇରେକ୍ଟ ଧାନ ନେଇକି ଯିବେ ଆପଣଙ୍କ ଖଳା ବାରିରେ, ଅନଲୋଡ଼ କରିକି ତାକୁ ଶୁଖେଇବାକୁ ପଡ଼ିବ। ଦୁଇ ତିନିଟା ଖରା ଦେଇକି ତାକୁ ଶୁଖେଇବାକୁ ପଡ଼ିବ, ନହେଲେ ଧାନ ସବୁ କମ ହେଇଯିବ, ମାନେ ଧାନ ଖରାପ ହେଇଯିବ, ପିମ୍ପି ମାରିଲା ଟାଇପ୍ର ହେଇଯିବ। ଭାଇମାନେ, ଆପଣମାନେ ଲକ୍ଷ୍ୟ କରିପାରିବେ, ଦେଖନ୍ତୁ ବିଲ ଭିତରେ କେମିତି ସବୁ ପଡ଼ିଛି, ଅଳିଆ ଗଦା ହେଇକି, ସବୁ ଅଳିଆ ଭଳିଆ ହେଇକି ସବୁ ପଡ଼ିଛି। ଏସବୁ ହାର୍ଭେଷ୍ଟର ମେସିନ୍ ଧାନ ନେଇ ସାରିଲା ପରେ ଧାନ କୁଟା ଗୁଡ଼ାକୁ ଏମିତି ସବୁ ବିଲ ସାରା ଏମିତି ସବୁ ଫୋପାଡ଼ି ଦିଏ। ଆଉ ରିପର ମେସିନ୍ କାମ କରିଛି ଏଠି। ଆଉ କେଡ଼େ ସୁନ୍ଦର ଭାବରେ ଏଠି ଧାନକୁ ସାଇଜ୍ରେ ପୁରା ପକେଇଛି। ଜାଣିପାରୁନି ଆକ୍ଚୁଆଲି ଭିଡ଼ିଓରେ ଆପଣମାନଙ୍କୁ କେମିତି ଦେଖାଯାଉଛି, କିନ୍ତୁ ଯଦି ଆପଣ ଲାଇଭ୍ ଆସି ଦେଖିବେ ନା, ବହୁତ ଖୁସି ଲାଗିବ। ପୁରା ସାଇଜ୍ରେ, ପୁରା ସ୍କେଲ୍ରେ ପଡ଼ିଲା ଭଳିଆ ପଡ଼ିଛି। ଖାଲି ଆରାମସେ ଆସି ଆପଣ ବାନ୍ଧିବେ ଆଉ ଘରକୁ ନେଇକି ଯିବେ। ଆଉ ମୋତେ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆମର ସବୁ ଯାକ ଜମି ଯେତେ ଅଛି, ଆମର ଧାନ ଜମି, ଆମେ ସବୁ ଯାକ ଏମିତି ରିପର ମେସିନ୍ରେ କାଟିଦେଉ ଆଉ ଲୋକ ଆଣିକି ବାନ୍ଧି ଦେଉ। ତାପରେ ଆମ ନିଜର ଥ୍ରେସର ମେସିନ୍ ଅଛି, ଟ୍ରାକ୍ଟରରେ ବୋହିକି ଘରକୁ ନେଇକି ଥ୍ରେସର ମେସିନ୍ରେ ଆମେ ନିଜର ଅମଳ କରିଥାଉ। କିନ୍ତୁ ସବୁ ଲୋକ ତ ସେମିତି ନୁହନ୍ତି। କେଉଁମାନଙ୍କର ମ୍ୟାନ୍ ପାୱାର, ମାନେ ଲୋକ ଅଭାବ ଅଛନ୍ତି, ତ ସେ କ'ଣ କରୁଛନ୍ତି ନା, ଦେଖନ୍ତୁ ଆପଣମାନଙ୍କୁ ଦୂରରେ, ସେ ଦୂରରେ ଆପଣମାନଙ୍କୁ ଦେଖନ୍ତୁ ହାର୍ଭେଷ୍ଟର ମେସିନ୍ ଦେଖାଯାଉଛି। ତ ଏଇଭଳି ଯେଉଁ ଭାଇଙ୍କର ଯାହା ପସନ୍ଦ, ସେ ସେଇ ଅନୁସାରେ କାମ କରୁଛନ୍ତି। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ରିପର ମେସିନ୍ ବର୍ତ୍ତମାନ ଧାନ ଏବେ କାଟୁଛି ମଧ୍ୟ। ଏଇଭଳି ସେ ଧାନ କାଟିବ, ପାଖାପାଖି ଗୋଟେ ଘଣ୍ଟାରେ ଏକରେ ପାଖାପାଖି କାଟିବ। ଆଉ ଆମେ ଘଣ୍ଟାକୁ 800-900 ଟଙ୍କା ଏମିତି ଲୋକଙ୍କଠୁ ନେଉଛୁ। ଆଉ ମୋ ଭିଉଅର୍ସ ମାନଙ୍କ ଭିତରୁ କାହାର ରିପର ମେସିନ୍ ଥାଏ ଆଉ ସିଏ ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି ମୋ ଭାଇ, ଆଉ ଦୟାକରି କମେଣ୍ଟ ସେକ୍ସନରେ ଜଣେଇବେ, ଆପଣଙ୍କ ଏରିଆରେ ରିପର ମେସିନ୍ ଘଣ୍ଟାକୁ କେତେ ଟଙ୍କା ନେଉଛି ଆଉ ହାର୍ଭେଷ୍ଟର କେତେ ଟଙ୍କା ନେଉଛି। ଭାଇମାନେ, ଭାବୁଥିଲି କି ଚାଷୀ ଭାଇମାନଙ୍କ ପାଖକୁ ଯାଇ ତାଙ୍କୁ ପରାମର୍ଶ ନେଇଥାନ୍ତି କି ସେମାନେ କେଉଁ ପଦ୍ଧତିରେ ଅମଳ କଲେ ତାଙ୍କର ବେଶୀ ବେନିଫିଟ୍ ହେଉଛି, ହାର୍ଭେଷ୍ଟର ଅମଳ କଲେ ନା ପ୍ରାଚୀ ମେସିନ୍ରେ, ଯେଉଁଟା ଆମର ହାର୍ଭେଷ୍ଟର, ସରି, ଯେଉଁଟା ଥ୍ରେସର କହୁଛେ, ଆମ ଏପଟେ ଧୁମାଳ କହୁଛନ୍ତି, ସେଥିରେ କଲେ ନା ଡାଇରେକ୍ଟ ପୁରୁଣା ପଦ୍ଧତିରେ ନେଇ ପଥରରେ ବାଡ଼େଇ ବାଡ଼େଇ ଅମଳ କଲେ, ନା ନାଇଁ ମୋର ଯେଉଁ ଥ୍ରେସର ମେସିନ୍ ଅଛି ସେଥିରେ ଅମଳ କଲେ। ଏମିତି ତିନି ଚାରି ପ୍ରକାର ତାଙ୍କୁ କହିଥାନ୍ତି, ଅପସନ୍ ଦେଇଥାନ୍ତି କି ଭାଇ, କେଉଁଥିରେ ଅମଳ କଲେ ଆପଣଙ୍କର ବେଶୀ ବେନିଫିଟ୍ ହେବ ଆଉ କ'ଣ ପାଇଁ ହେବ। ଏଇ ବାବଦରେ ଗୋଟେ ଭିଡ଼ିଓଟି ମୁଁ ବନେଇଥାନ୍ତି କି ତାଙ୍କୁ ଭାଇମାନଙ୍କୁ ପଚାରିକି। କିନ୍ତୁ ଭାବିଲି, ଯଦି ସେଇ ଜାଗାରେ ମୁଁ ତାଙ୍କୁ ପଚାରିବି, ଯିଏ ହାର୍ଭେଷ୍ଟର ମେସିନ୍ ପାଖେ ଥିବ ତ କହିବ, ଭାଇ, ହାର୍ଭେଷ୍ଟର ବହୁତ ବଢ଼ିଆ। ଯଦି କିଏ ରିପର ମେସିନ୍ ପାଖେ ଥିବ, ମୋତେ ଖୁସି କରିବା ପାଇଁ କହିଦେବ, ଭାଇ, ଆପଣଙ୍କ ମେସିନ୍ଟା ବଢ଼ିଆ ହେଉଛି। ତ ଟିକେ ବାୟସ୍ଡ ହେଇଯିବ ନା। ତ ମୁଁ ଭାବିଲି, ଛାଡ଼, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। କିଛି 10ରୁ 15 ଚାଷୀ ଭାଇମାନଙ୍କ ଠାରୁ ପରାମର୍ଶ ନେଇ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୋ ଚ୍ୟାନେଲ୍ ସହିତ ଏମିତି ଜଡ଼ିତ ହେଇ ରୁହନ୍ତୁ। ମୋ ଚ୍ୟାନେଲ୍କୁ ଟିକେ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ତ ନିହାତି କରନ୍ତୁ। ଆଉ ପ୍ଲିଜ୍, ଗଲା ପୂର୍ବରୁ ମୋ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।